ନମସ୍ତେ ଫ୍ରେଣ୍ଡସ୍, ଗୀତାଞ୍ଜଳି ହୋମ୍ ଫୁଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଅଣ୍ଡା ତରକାରୀ ତ ବହୁତ ଥର ବନେଇକି ଖାଇଛନ୍ତି, କିନ୍ତୁ ଏମିତି ଥରେ ଅଣ୍ଡା ମସଲା କରି ବନେଇକି ଖାଆନ୍ତୁ, ଦେଖିବେ ଟେଷ୍ଟ ବହୁତ ଭଲ ଲାଗିବ। ଆପଣ ଟ୍ରାଏ କଲେ ହିଁ ଜାଣିବେ। ଏଇଟା ରୁଟି କିମ୍ବା ଭାତ କିମ୍ବା ନାନ୍ ରୁଟି ସହିତ ଖାଆନ୍ତୁ, ଦେଖିବେ ଟେଷ୍ଟ ବହୁତ ଭଲ ଆସିବ। ତ ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି ଅଣ୍ଡା ମସଲା କରି। ଏଇଠି ମୁଁ 10ଟି ଅଣ୍ଡା ନେଇଛି। ଏଇସବୁକୁ ଭଲସେ ସିଝେଇ ନେଇଛି। ତ ଏଇସବୁକୁ ଗୋଟେ ଗୋଟେ କଟ୍ ଲଗାଇଦେବା। ଯେହେତୁ ଆମେ ତେଲରେ ଭାଜିବା, ତେଲ ହଳଦୀ ଦେଇକି, ତ ଆମର ତେଲ ମସଲାଟା ଭଲ ସିଝିବ। ତ ଗୋଟେ ଗୋଟେ କଟ୍ ଲଗାଇ ଦେଇକିରି ଏଇଗୁଡ଼ାକ ସବୁଗୁଡ଼ାକ ମ୍ୟାରିନେସନ୍ କରିନେବା। ମୁଁ ଦେଇଦେଲି ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ସ୍ପୁନ୍ ଲୁଣ। ତ ଏଇସବୁ ଦେଇକି ଭଲସେ ଗୋଳେଇକିରି ଏଇଠି ମୁଁ ଗୋଟେ ପ୍ୟାନ୍ରେ ଅଳ୍ପ ଟିକେ ତେଲ ନେଇ ନେଇଛି, ଗରମ କରିଦେଇଛି। ତ ଏଇଠି ଅଣ୍ଡା ଗୁଡ଼ାକ, ସବୁ ଗୁଡ଼ାକ ଅଣ୍ଡା ଗୁଡ଼ାକ ଏଇଠି ଫ୍ରାଏ କରିନେବା। ତ ଏଇଗୁଡ଼ାକ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ଦେଖିପାରୁଥିବେ, ଆମର ଅଣ୍ଡା ଗୁଡ଼ାକ ସବୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ତ ସେମ୍ ପ୍ୟାନ୍ରେ ମୁଁ ଏଇଠି ଅଳ୍ପ କିଛି ତେଲ ନେଇଛି। ମୁଁ ଏଇଠି ସ୍ଲାଇସ୍ଲି କାଟିଥିବା ପିଆଜ ଦୁଇଟି ଦେଇଦେଲି। ତ ଦୁଇଟି ପିଆଜ ମୁଁ ଏଇଠି ନେଇଛି। ତ ଏଇଗୁଡ଼ାକ ବି କିଛି ସମୟ ପାଇଁ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଏଇଠି ମୁଁ ଦେଇଦେଲି 10ରୁ 12ଟି ରସୁଣ, କିଛି ଅଦା। ତ ଦେଇକିରି ଏଇସବୁକୁ ବି ଭଲସେ ଭାଜି ନେବା। ଏଇଠି ମୁଁ ଗୋଟା ମସଲା ଆଡ଼୍ କରୁଛି। ଗୁଜୁରାତି, ଦୁଇଟି ଷ୍ଟାର ଫୁଲ, ଦୁଇଟି ଡାଲଚିନି ଆଉ କିଛି ଅଳେଇଚ ଆଉ ଲବଙ୍ଗ ଦେଇକିରି ଏଇସବୁକୁ ଭଲସେ ଭାଜି ନେବା। ପିଆଜ ମସଲା ବି ଆମର ଗୋଲ୍ଡେନ୍ ବ୍ରାଉନ୍ ଭଜା ହେଇଗଲାଣି। ତ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏଡ଼୍ କରିଦେଲି। ତ ଟମାଟୋ ଦେଇକି ଏଇସବୁକୁ ବି ଭଲସେ ଭାଜି ନେବା। ମୁଁ ଏଇଠି ଦେଇଦେଲି 5ରୁ 7ଟି କାଜୁ। ତ କାଜୁ ଏଇସବୁକୁ ସବୁ ଗୁଡ଼ାକ ଦେଇକିରି ଆମେ ଏଇସବୁକୁ ଭଲସେ ଭାଜି ନେବା। ତ ଦେଖିପାରୁଥିବେ, ଆମର ମସଲାଟା ଭଜା ହେଇଗଲାଣି, ରେଡ଼ି ହେଇଗଲାଣି। ତ ଏଇଗୁଡ଼ାକ ବାହାର କରିନେବା। ତ ଏଇଗୁଡ଼ା ବାହାର କଲା ପରେ, ଏଇଗୁଡ଼ା ଥଣ୍ଡା ହେଇଗଲା ପରେ ମସଲାଟା ଆମର, ଏଇଥିରେ ମୁଁ ଦେଇଦେଲି କିଛି ଧନିଆ ପତ୍ର। ତ ଡେମ୍ଫ ସହିତ ମୁଁ ହିଁ ଦେଇଦେଇଛି। ଦେଇକିରି ଏଇଗୁଡ଼ାକ ଭଲସେ ସ୍ମୁଥଲି ପେଷ୍ଟ ଗୋଟେ ବନେଇ ନେଇଛି। ତ ସେମ୍ ପ୍ୟାନ୍ରେ ମୁଁ ଦେଇଦେଲି ଗୋଟେ ସ୍ପୁନ୍ ଜିରା, ଗୋଟେ ତେଜପତ୍ର ଆଉ ଦେଇଦେଲି ଦୁଇଟି କଞ୍ଚା ଲଙ୍କା। ତ ବାଟିକି ରଖିଥିବା ମସଲାଟା ମୁଁ ଏଇଠି ଆଡ଼୍ କରିଦେଲି। ତ ଏଇଗୁଡ଼ାକ ଦେଇକିରି କିଛି ସମୟ ପାଇଁ ଭାଜି ନେବା। ତ ଏଇସବୁକୁ କଷିବା ବହୁତ କିଛି ସମୟ ଦରକାର ନାହିଁ, ଯେହେତୁ ଆମେ ମସଲାଟା ଭାଜି ଦେଇଥିଲେ। ତ ଏଇଗୁଡ଼ାକ ଦେଇକିରି ଏଇଠି ଆମେ ବେସିକ୍ ମସଲା ଦେଇଦେବା। ଦେଇଦେଲି ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ସ୍ପୁନ୍ ଲଙ୍କା ଗୁଣ୍ଡ, ଗୋଟେ ସ୍ପୁନ୍ ଜିରା ଗୁଣ୍ଡ, ଗୋଟେ ସ୍ପୁନ୍ ଧନିଆ ଗୁଣ୍ଡ। ଏଇସବୁ ଦେଇକିରି କିଛି ସମୟ ପାଇଁ କଷି ନେବା। ତ ମସଲାଟା ଆମର ଭଲସେ କଷି ହେଇଗଲାଣି। ତ ଏଇଠି ଗୋଟେ ଛୋଟିଆ କ୍ଲିପ୍ଟେ ମିସ୍ ହେଇଯାଇଛି। ତ ମସଲା ଗୁଡ଼ାକ ସବୁ ଗୁଡ଼ାକ ଏଡ଼୍ କରାହେଇଛି, ଯେହେତୁ ପାଣି ଦେଇକିରି ଆଉ ମୁଁ ଅଣ୍ଡା ଗୁଡ଼ାକ ବି ଦେଇଦେଇଛି। ସେ ଗୋଟେ ଛୋଟିଆ କ୍ଲିପ୍ଟେ ମିସ୍ ହେଇଯାଇଛି। ତ ଆପଣମାନେ ଆପଣଙ୍କର ହିସାବରେ ଅଳ୍ପ ଟିକେ ଗରମ ପାଣି ଦେଇଦେବେ। ଆଉ ମୁଁ ଏଇଠି ଅଣ୍ଡା ଗୁଡ଼ାକ ବି ଏଡ଼୍ କରିଦେଇଛି। ତ ରେଡ଼ି ହେଇଗଲାଣି ଆମ ଗରମା ଗରମ ଅଣ୍ଡା ଆଳୁ ତରକାରୀ। ତ ଏମିତି ଥରେ ଅଣ୍ଡା ମସଲା କରି ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ବନିବ। ଏଇଟା ରୁଟି କିମ୍ବା ଭାତ ସହିତ ଖାଇପାରିବେ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଗୋଟେ ଛୋଟିଆ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତ ରହିଲି, ନମସ୍କାର। Thank you for watching.